ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ କିଚେନ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ପନିର, ପୋଟଳ ଆଉ ଆଳୁର ଗୋଟେ ସୁନ୍ଦର ସୁଆଦିଆ ରେସିପି, ସେ ପୁଣି ବିନା ପିଆଜ ରସୁଣ। ମୁଁ ଏଠି ପନିର 200 ଗ୍ରାମ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଗୋଟେ ନେଇଛି, ତାକୁ ବି ଛୋଟ ଛୋଟ କାଟି ଦେଇଛି। ପୋଟଳ ଏଠି ମୋ ପାଖେ ନଥିଲା, ଚାରିରୁ ପାଞ୍ଚଟା ଥିଲା, ତ ତେଣୁ ତାକୁ ମୁଁ ପକାଇ ଦେଇଛି। ଏଠି ଗୋଟେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବେ, ହାଇରେ ରଖିବେ। ଗୋଟେ କରେଇଟେ ବସେଇବେ, ତା ଦେହରେ କିଛି ତେଲ ଆପଣ ଦେବେ। ତେଲକୁ ଗରମ ହେବା ପାଇଁ ଆପଣ ଛାଡ଼ିଦେବେ। ତେଲ ଯେମିତି ଟିକେ ଗରମ ହେଇଯିବ, ରଖିଥିବା ପନିରକୁ ଏଥିରେ ପକାଇଦେବେ। ପନିରକୁ ହାଲକା ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେ ନାହିଁ, ଜଷ୍ଟ ହାଲକା। ଯେମିତି ପନିର ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତ ଆପଣ ତାକୁ କ'ଣ କରିବେ ନା କାଢ଼ିଦେବେ। କେଉଁଠିକି କାଢ଼ିବେ ନା ଗୋଟେ ବାଉଲରେ ଆପଣ କ'ଣ କରିବେ ନା ନର୍ମାଲ୍ ପାଣି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇକି ରଖିଥିବେ ସାଇଡ଼୍ରେ। ଦେଖନ୍ତୁ, ପନିର ବି ଫ୍ରାଏ ହେଇସାରିଲାଣି। ଯେଉଁ ବାଉଲରେ କହିଥିଲି ବନେଇକି ପାଣି ରଖିଛି, ତା ଦେହରେ ଆପଣ କ'ଣ କରିବେ ନା ପକାଇଦେବେ ପନିରକି। କିଛି ସମୟ ପାଇଁ ପାଣିରେ ପକାଇବା ଦ୍ୱାରା ତା ସଫ୍ଟ ଆଉ ସୁନ୍ଦର ହେଇଥାଏ। ତାପରେ କ'ଣ କରିବେ ନା ମୁଁ ସେମ୍ ପ୍ୟାନ୍ରେ ପୋଟଳ ଆଉ ଆଳୁକୁ ମଧ୍ୟ ଫ୍ରାଏ କରି ଦେଲି। ତାପରେ ମୁଁ ଏଠି ମସଲା ରେଡ଼ି କରୁଛି। 2ଟା ଟମାଟର, କିଛି ଅଦା, ଅଳ୍ପ ଟିକେ ଜିରା ଆଉ ଲଙ୍କା। ତାପରେ ଆଉ ଗୋଟେ ଛୋଟ ବାଉଲଟେ ନେବେ, ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚଟେ ଦେବେ ଲଙ୍କା ଗୁଣ୍ଡ। ଯଦି ଛୋଟ ଛୁଆ ଖାଇବେ, ଆପଣ ଲଙ୍କାକୁ ସ୍କିପ୍ କରିପାରିବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଭଳିଆ ଦେବେ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, କ୍ୱାଣ୍ଟିଟି ଦେଖିକି ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚଟେ ସବଜି ମସଲା ନେଇଛି ଆଉ ଗୋଟେ ଚାମଚ ମୁଁ ଗରମ ମସଲା ନେଇଛି। 2 ଚାମଚ ଦହି ନେବେ। ସବୁକୁ ଆପଣ କ'ଣ କରିବେ ନା ଭଲ ଭାବରେ ମିକ୍ସ କରିଦେବେ ଆଉ ଗୋଟେ ଚାମଚ କସ୍ତୁରୀ ମେଥି ଦେବେ। ଅଳ୍ପ କିଛି ପାଣି ଦେଇକି ମିକ୍ସ କରିକି ତାକୁ ସାଇଡ଼୍ରେ ରଖିଦେବେ। ଦେଖନ୍ତୁ, ତାପରେ ମୁଁ ସେମ୍ କରେଇରେ 2 ଚାମଚ ଆଉ ତେଲ ଦେଇଛି, ଅଳ୍ପ ଟିକେ ଜିରା ଦେଇଛି ଆଉ ବାଟିକି ରଖିଥିବା ମସଲାକୁ ପକାଇ ଦେଇଛି। କିଛି ସମୟ ମସଲାକୁ ପକାଇଦେବେ। ତାପରେ ଆପଣ ଯେଉଁ ମିକ୍ସ କରିକି ରଖିଥିବା ମସଲାକୁ ମଧ୍ୟ ଏଠି ଆଡ଼୍ କରି ଦେବେ। ଦେଖନ୍ତୁ, ମିକ୍ସ କରିକି ଯେଉଁ ଗୁଣ୍ଡ ମସଲା ରଖିଥିଲେ, ଏଠି ତାପରେ ଦେଇଦେବେ। କିଛି ସମୟ ପରେ ଅଳ୍ପ ଟିକେ ପାଣି ମଧ୍ୟ ଏଠି ଆଡ଼୍ କରିଦେବେ। ଭଲ ଭାବରେ ଆକୁ କ'ଣ କରିବେ ନା ମିକ୍ସ କରିଦେବେ। ତାକୁ କିଛି ସମୟ ପାଇଁ ଛାଡ଼ିଦେବେ କୁକ୍ ହେବା ପାଇଁ, ଯେମିତିକି ଆପଣଙ୍କ ମସଲାରେ ଅଏଲ୍ ବାହାରିଯିବ, ମସଲା ଭଲ ଭାବରେ କୁକ୍ ହେଇଯିବ। ତାକୁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ହାଇ ଫ୍ଲେମ୍ରେ ଦେଇଦେବେ। ତାପରେ ଦେଖନ୍ତୁ, ମୋର ଏଇଠି କେମିତି ଅଏଲ୍ ପଳେଇ ଆସିଛି। ସୁନ୍ଦର ଭାବରେ ବି ମସଲା ଏଠି କୁକ୍ ହେଇଗଲାଣି ଆରାମସେ। ଏଇ ଷ୍ଟେଜ୍ରେ କ'ଣ କରିବେ ନା ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନଚେତ୍ ମସଲା ପୋଡ଼ିଯିବ। ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବେ, ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କୁକ୍ ହେଇଯିବ। ଯେତେ ସମୟ ଆପଣ ମସଲାକୁ କଷିବେ, ସେତେ ସୁନ୍ଦର ଟେଷ୍ଟ ଆପଣଙ୍କର ଆସିବ। ଦେଖନ୍ତୁ, ମସଲା ଯଦି ଟିକେ ତଳେ ଲାଗିଯିବ, ବ୍ୟସ୍ତ ହେବେନି। ଭଲ ଭାବରେ ତାକୁ ଏପଟ ସେପଟ କରିନେବେ, ମସଲା ହେଇଯିବ। ବେଶୀ ସମୟ ତାକୁ ରଖିବେନି। ଦେଖନ୍ତୁ, ଏଠି ମୋର ମସଲା ପୁରା ରେଡ଼ି ହେଇଗଲାଣି। ଉପରକୁ ଅଏଲ୍ ବି ଆସିଗଲାଣି ଆଉ ମସଲାର ଟେକ୍ସଚର୍ ବି ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଗଲାଣି ମଧ୍ୟ। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ଆପଣ ଯେଉଁ ରଖିଥିବେ ପୋଟଳ ଆଉ ଆଳୁକୁ ଏଠି ଦେଇନେବେ। ଯେଉଁ ପୋଟଳ ଆଳୁ ଭାଜିକି ରଖିଥିବେ, ଏଇ ଷ୍ଟେଜ୍ରେ ଆପଣ ଦେଇନେବେ। ଦେଖନ୍ତୁ, ତାପରେ କିଛି ପାଣି ଆପଣ ଏଠି ଆଡ଼୍ କରି ନେବେ, କାରଣ ଆଳୁକୁ ଆମେ ଜଷ୍ଟ ଫ୍ରାଏ କରିକି ରଖିଥିଲେ, ଆଳୁ ମଧ୍ୟ ଭଲସେ କୁକ୍ ହେଇନଥିବ। ତ ଫ୍ରାଏ କରିକି ଆକୁ କିଛି ସମୟ ପାଇଁ ଆପଣ ଛାଡ଼ିଦେବେ। ତାପରେ ଗୋଟେ ଛୋଟ ବାଉଲରେ ଆପଣ କ'ଣ କରିବେ ନା 2 ଚାମଚ ଅମୁଲ ନେବେ, ତା ଦେହରେ ଅଳ୍ପ ଟିକେ ଉଷୁମ ପାଣି ଦେଇକି ତାକୁ ମିକ୍ସ କରିଦେବେ। ଏଇ ଷ୍ଟେଜ୍ରେ ଆପଣ ସେଇ ପାଣିଟାକୁ ଆଡ଼୍ କରିଦେବେ। ଅମୁଲ ଦେବା ଦ୍ୱାରା ଖାଦ୍ୟରେ ମିଠା ଅଂଶ ଆସିଥାଏ ଆଉ ଖାଦ୍ୟ ମଧ୍ୟ ସ୍ୱାଦ ଲାଗିଥାଏ। କାରଣ ସେ ବିନା ପିଆଜ ରସୁଣ ଯେହେତୁ ହେଉଛି, ତ ଆପଣ ଅମୁଲଟା ମାଣ୍ଡାଟୋରି ଦେବେ। ତାପରେ ଆକୁ କିଛି ସମୟ ପାଇଁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ଆମର ପ୍ରାୟ କୁକ୍ ହେଇଗଲାଣି। ଆଉ ଯେଉଁ ଭିଜେଇକି ରଖିଥିବେ ପନିର, ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା ପନିରକୁ ସବୁତକ ଆଡ଼୍ କରିଦେବେ। ଆରାମସେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଆଉ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବେ। ପନିରରେ ମଧ୍ୟ ମସଲା ଆଉ ସବୁ ଜିନିଷ ଭଲ ଭାବରେ ଭେଦିଯିବ। ଆରାମସେ ତାକୁ କୁକ୍ ହେବା ପାଇଁ ଆଉ 2 ମିନିଟ୍ ଛାଡ଼ିଦେବେ। କିଛି ସମୟ ଗଲା ପରେ ଆପଣ ତାକୁ ଆସିକି ଚେକ୍ କରିବେ ଆଉ 2ରୁ 3 ମିନିଟ୍ ଭିତରେ। ଦେଖନ୍ତୁ, ଏଠି ମୋର ଅଲରେଡ଼ି କୁକ୍ ହେଇଗଲାଣି। ଆରାମସେ ସବୁ ଜିନିଷ ବଢ଼ିଆ ସୁନ୍ଦରରେ ବି ହେଇଯାଇଛି। ଏଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, କିଛି କସ୍ତୁରୀ ମେଥିକି, ହାଫ୍ ଚାମଚ କସ୍ତୁରୀ ମେଥିକି ଟିକେ ଭାଜି ଦେଇଥିବେ, ରୋଷ୍ଟ ଅଳ୍ପ କରିକି ତାକୁ ଏଇଠି ଦେଇଦେବେ। ଆଉ ଅଳ୍ପ ଟିକେ, ବହୁତ କମ୍ ଗରମ ମସଲା ଟିକେ ଏଇଠି ଆଡ଼୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆପଣ ଗରମା ଗରମ ରୁଟି ସହିତ ହଉ, ଭାତ ସହିତ ହଉ, ଆରାମସେ ଖାଇପାରିବେ। ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁବେଳେ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଥିବି। ଆପଣଙ୍କର ଭଲ ପାଇବା ମୋ ପ୍ରତି ଏମିତି ସଦାବେଳେ ରହିଥାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଦିନଟା ଆପଣଙ୍କର ଶୁଭ ଦିନ ହେଉ।